ଏକା ସମୟରେ ଆଗପଛ ହୋଇ ଚାଲିଗଲେ ସ୍ୱାମୀ ଓ ସ୍ତ୍ରୀ, ଅନାଥ ହୋଇଗଲେ ଦୁଇ ଅସହାୟ ଜାଣା ଭଉଣୀ। କରୋନାର ଦ୍ୱିତୀୟ ଲହରରେ ଅନେକଙ୍କ ପରିବାର ଉଜୁଡ଼ି ଯାଇଛି। ଏହି ଦ୍ୱିତୀୟ ଲହର ଏତେ ଘାତକ ହୋଇଛି ଯେ ପ୍ରତ୍ୟେକ ଦିନ ବିଭିନ୍ନ ଅଞ୍ଚଳରୁ ଭିନ୍ନ ଭିନ୍ନ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ବାପା ପୁଅଙ୍କର ମୃତ୍ୟୁ ଘଟୁଛି ତ କେଉଁଠି ପରିବାରର ମୁଖିଆଙ୍କୁ ହରାଇ ବେସାହାରା ହୋଇପଡ଼ୁଛନ୍ତି ପରିବାର ଲୋକେ। ତେବେ ପଦ୍ମପୁର ବ୍ଲକ ଅନ୍ତର୍ଗତ ଗୁଡ଼ିଆବାନ୍ଧ ଗ୍ରାମରେ ସ୍ୱାମୀ ଓ ସ୍ତ୍ରୀ କରୋନାରେ ପ୍ରାଣ ହରାଇବା ପରେ ବାପା ଓ ମାଆଙ୍କୁ ହରାଇ ଅନାଥ ହୋଇପଡ଼ିଛନ୍ତି ଦୁଇ ଅସହାୟ ଜାଣା ଭଉଣୀ। ଆମେ ଦୁଇ ଜାଣ ଭଉଣୀ, ଆମେ ଷଷ୍ଠ ଶ୍ରେଣୀରେ ପଢ଼ୁଛୁ। ଆମ ବାପା ମା ଚାଲିଗଲେ, ଆମ ମାମୁଁ ଆମକୁ ସବୁ କିଛି ଆମ ଭବିଷ୍ୟତ ପାଇଁ ଆମ ମାମୁଁ ଚିନ୍ତା କରୁଛନ୍ତି। ଆମ ମାମୁଁକୁ ଆମକୁ ଆମ ମାମୁଁ ଆମକୁ ଆମକୁ ଆମ ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଗୁଡ଼ିଆବନ୍ଧ ଗ୍ରାମର ମୂଳ ବାସିନ୍ଦା ଅଟନ୍ତି ସ୍ୱର୍ଗତ ଗିରିଶ ସୁନାମୁଦି। ପରିବାର କହିଲେ ପତ୍ନୀ ଜ୍ୟୋତି ଓ ଦୁଇ ଜାଁଳା ଶିଶୁକନ୍ୟା ପାୟଲ ଓ ପାବନୀ। ମୃତ ଗିରିଶ ଗ୍ରାମରେ ଏକ ପାନ ଦୋକାନ କରି ନିଜର ଜୀବିକା ନିର୍ବାହ କରୁଥିଲେ। ତେବେ ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଦାଦନ ଖଟିବାକୁ ମନସ୍ଥ କରି ନିଜ ଜାଁଳା ଦୁଇ ଶିଶୁକନ୍ୟାଙ୍କୁ ଡମ୍ବସରାସ୍ଥିତ ଶ୍ୱଶୁର ଘରେ ଛାଡ଼ି ଉଭୟ ସ୍ୱାମୀ ସ୍ତ୍ରୀ ଦାଦନ ଖଟିବାକୁ ସୁଦୂର ହାଇଦ୍ରାବାଦ ଚାଲିଯାଇଥିଲେ। ସେଠାରେ ଏକ ଘରୋଇ କମ୍ପାନୀରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ନିୟୋଜିତ ହୋଇଥିଲେ। କରୋନା ଦ୍ୱିତୀୟ ଲହର ଯୋଗୁଁ ସେଠାରେ କାମ କରିବା ସମ୍ଭବପର ହୋଇନଥିଲା ଓ ପରେ ଉଭୟ ଅସୁସ୍ଥତା ଅନୁଭବ କରି ଘରକୁ ଫେରିବା ପାଇଁ ମନସ୍ଥ କରିଥିଲେ। ଗତ ଏପ୍ରିଲ 28 ତାରିଖରେ ହାଇଦ୍ରାବାଦରୁ ଏକ ଟ୍ରେନ୍ ଯୋଗେ ରାୟଗଡ଼ ଷ୍ଟେସନରେ ଉଭୟ ପହଞ୍ଚିଥିଲେ ଆଉ ସେହିଦିନ ହିଁ ରାୟଗଡ଼ ଷ୍ଟେସନରେ ଗିରିଶଙ୍କର ଜୀବନ ଚାଲିଯାଇଥିଲା। କରୋନା ସନ୍ଦେହ କରି ପରେ ମୃତ ଗିରିଶଙ୍କର ସ୍ତ୍ରୀ ଜ୍ୟୋତିଙ୍କର କୋଭିଡ୍ ଟେଷ୍ଟ କରାଯାଇଥିଲା। ସେ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ପରେ ତାଙ୍କୁ ଯେ କେ ପୁରସ୍ଥିତ କୋଭିଡ୍ କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ତେବେ ଉକ୍ତ କୋଭିଡ୍ କେୟାର ସେଣ୍ଟରରେ ଜ୍ୟୋତିଙ୍କର ଅବସ୍ଥା ଗୁରୁତର ହେବାରୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବ୍ରହ୍ମପୁରର ଏକ କୋଭିଡ୍ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚଳିତ ମାସ ମେ 5 ତାରିଖ ଦିନ ସେ ମଧ୍ୟ ଚାଲିଯାଇଥିଲେ। ଆଗପଛ ହୋଇ ସ୍ୱାମୀ ଓ ସ୍ତ୍ରୀ ଚାଲିଯିବା ପରେ ବର୍ତ୍ତମାନ ଉଭୟ ଶିଶୁ ଓ କନ୍ୟା ଡମ୍ବସରାସ୍ଥିତ ମାମୁଁ ଘରେ ଆଶ୍ରୟ ନେଉଛନ୍ତି। ଦୁଇ ଝିଅ ବାହୁନି ବାହୁନି କାନ୍ଦୁଛନ୍ତି, ବାପା ମାଆଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି। ବାପା ମା ଛୁଣ୍ଡ ଦୁଇ ଶିଶୁକନ୍ୟାଙ୍କୁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ପରିବାରବର୍ଗ ଓ ସ୍ଥାନୀୟ ବାସିନ୍ଦା। ଦୁଃଖଦ ଘଟଣା ଯେ ଆମର ଗୁଡ଼ିଆବନ୍ଧ ପଞ୍ଚାୟତର ଗିରିଶଙ୍କର ସୁନାମୁଦି ଆଉ ତାଙ୍କ ସ୍ତ୍ରୀ ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କ ଦୁଇଟା ପିଲା ଅଛନ୍ତି ଯେଉଁମାନେ ଅନାଥ ହୋଇଯାଇଛନ୍ତି, କାରଣ ମାମୁଁ ଘରେ ଡମ୍ବସରା ରହୁଛନ୍ତି। ତେଣୁ ସେମାନଙ୍କର ବର୍ତ୍ତମାନର ଅବସ୍ଥା ବୁଝିବା ପାଇଁ ମୁଁ ସେଠାକୁ ଆସିଲି ଏବଂ ପ୍ରଶାସନ ତରଫରୁ ଯାହା ସହଯୋଗ ହୋଇପାରିବ ଆମେ ତାଙ୍କୁ ନିହାତି ହେବାକୁ ପଡ଼ିବ ଏବଂ ସରକାରଙ୍କ ପରିବର୍ତ୍ତନ ନିୟମ ଅନୁଯାୟୀ ବର୍ତ୍ତମାନ ସେ ଦୁଇଜଣ ଶିଶୁ ମଧୁବା ପେନ୍ସନ୍ରେ ସାମିଲ ହେବା ପାଇଁ ଯୋଗ୍ୟ। ତେଣୁ ଆମେ ମଧୁବା ପେନ୍ସନ୍ରେ ତାଙ୍କୁ ଆମେ ମଧୁବା ପେନ୍ସନ୍ ଯୋଗାଇ ଦେବୁ ଏବଂ ତାଙ୍କର ପଞ୍ଚାୟତରୁ ଯେଉଁ ରାସନ କାର୍ଡ଼ ପାଉଛନ୍ତି ତାକୁ ମଧ୍ୟ ଯଦି ସେ ତାଙ୍କ ପରିବାର ଚାହିଁଲେ ତାଙ୍କ ଡମ୍ବସରାରେ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ ଏବଂ ଏତେ ଯେକୌଣସି ସରକାରୀ ସୁବିଧା ପାଇବା ପାଇଁ ସେମାନେ ଯୋଗ୍ୟ ସେମିତି ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ। ଗୁଡ଼ିଆବନ୍ଧ ଗ୍ରାମରେ କରୋନାରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର ମୃତ୍ୟୁ ଘଟଣା ନେଇ ଆମେ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ସଙ୍ଗେ ସଙ୍ଗେ ଡମ୍ବସର ଗ୍ରାମରେ ପହଞ୍ଚି ମୃତକଙ୍କ ଦୁଇ ଝିଅ ଓ ମୃତ ମହିଳାଙ୍କର ଭାଇ ତାଙ୍କ ସହିତ ତମାମ ଘଟଣା ଉପରେ ଆଲୋଚନା କରି ଫେରିଛନ୍ତି। ମୁଁ ରଞ୍ଜିତ କୁମାର କହୁଛି, ଗ୍ରାମ ଡମ୍ବସରା ଆଉ ତଳସାହି ବାସିନ୍ଦା ଆଉ ଗୌତମ ଚୌଧୁରୀ ଗାଁଙ୍କର ଜୁଇଁ ଆଉ ଭଉଣୀ କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଦୁଇଟି ଛୋଟ ଛୋଟ ଦୁଇଟା ଝିଅ ଅଛନ୍ତି, ଯେଉଁ ଝିଅମାନଙ୍କର ଅସୁବିଧା ବର୍ତ୍ତମାନ ପୁରା ଶୋଚନୀୟ ଅବସ୍ଥାରେ ଅଛି, ଯାହାକୁ କି ପ୍ରଶାସନ ତରଫରୁ କିଛି ବି ସୁବିଧା ସୁଯୋଗ ମିଳୁନାହିଁ। ଘରେ ଆଈ ଅଛନ୍ତି, ଆଈଙ୍କ ଦେହ ବି ଅସୁସ୍ଥ, ଅଜା ଥିଲେ, ଅଜା ବି ସେ ମୃତ୍ୟୁବରଣ କରୁଛନ୍ତି, ଯେଉଁଟାକି ଦୁଇଟା ଝିଅଙ୍କୁ ଭରଣ ପୋଷଣ କରିବାରେ ସେମାନେ ଅସକ୍ଷମ ହେଉଛନ୍ତି। ଆଉ ମାମୁଁ ଯିଏ ଅଛନ୍ତି, ମାମୁଁ ମଧ୍ୟ ଛୋଟରୁ ଏପର୍ଯ୍ୟନ୍ତ ସେମାନଙ୍କୁ ବଡ଼ କରି ଚାଲିଛନ୍ତି, କିନ୍ତୁ ବର୍ତ୍ତମାନ ସେ ମଧ୍ୟ ଅସକ୍ଷମ। ତେଣୁକରି ପ୍ରଶାସନ ପକ୍ଷରୁ ଯଦି କିଛି ସୁବିଧା ସୁଯୋଗ ଦିଆଯିବ ତାହେଲେ ସେମାନେ ଟିକେ ବହୁତ ଉନ୍ନତି କରିପାରିବେ। ଆଉ କରୋନାର ଯେଉଁ ଦୁଃଖ ଥିଲା ସେ କରୋନାର ଦୁଃଖଦାୟକ ପରିସ୍ଥିତି ବର୍ତ୍ତମାନ ଆମେ ଏଇଠି ଅନୁଭବ କରୁଛୁ ଆଉ ନିଜ ଆଖିରେ ମଧ୍ୟ ଦେଖିପାରୁଛୁ। ତେଣୁକରି ପ୍ରଶାସନକୁ ଆମେ କହୁଛୁ କି ଯେ ପ୍ରଶାସନ ସେମାନଙ୍କ ଉପରେ କିଛି ସୁଦୃଷ୍ଟି ନଜର ରଖୁ।
ଧନ୍ୟବାଦ। ଗୁଡ଼ିଆବନ୍ଧ ଗ୍ରାମରେ କରୋନାରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର ମୃତ୍ୟୁ ଘଟଣା ନେଇ ଆମେ ଗୁଣୁପୁର ଉପଜିଲ୍ଲାପାଳ ଜେ ସୁରାଣଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ସଙ୍ଗେ ସଙ୍ଗେ ଡମ୍ବସରା ଗ୍ରାମରେ ପହଞ୍ଚି ମୃତକଙ୍କ ଦୁଇ ଝିଅ ଓ ମୃତ ମହିଳାଙ୍କର ଭାଇଙ୍କ ସହିତ ତମାମ ଘଟଣା ଉପରେ ଆଲୋଚନା କରି ଫେରିଛୁ। କରୋନାରେ ବାପା ମାଆଙ୍କୁ ହରାଇଥିବା ଏହି କୋମଳମତୀ ଦୁଇ ଶିଶୁ କନ୍ୟାଙ୍କ ପ୍ରତି ସରକାର ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। ଗୁଣୁପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।